व्यवसायिक संस्था कन्फेडरेसन अफ अल इन्डिया ट्रेडर्स भागीरथ प्यालेस बजार र प्रभावित व्यवसायी पुनः थैथान क्य आरम्भ केन्द्र दिल्ली सरकार बीमा बिमा कम्पनीगुडी अनुरोध गरिन्छ ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି ଦୁଇଶହ ପଚାଶରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି ସେଭଳି ସିଆଇଟି ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡୱାଲ ଏବଂ ଅନ୍ୟ ବ୍ୟବସାୟୀ ନେତାମାନେ କହିଛନ୍ତି ଯେ ଦିଲ୍ଲୀ ଇଲେକ୍ଟ୍ରିକାଲ ଟ୍ରେଡର୍ସ ଆସୋସିଏସନ୍ ସହିତ ପ୍ରଭାବିତ ବ୍ୟବସାୟୀଙ୍କ ବୀମା ଦାବି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ କରାଯିବ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ବର୍ତ୍ତମାନ ସୁଦ୍ଧା ପ୍ରାୟ ସେ ପଚାଶଟି ଅଗ୍ନିଶମ ଟେଣ୍ଡର ନିୟୋଜିତ କରାଯାଇଛି ସେଥିମଧ୍ୟରୁ ନଅ ଜଣ ଘଟଣାସ୍ଥଳରେ ଅଛନ୍ତି ପ୍ରାୟ ଦୁଇଶଟି ଦୋକାନ ପ୍ରଭାବିତ ହୋଇଥିବା ବେଳେ ପାଞ୍ଚଟି କୋଠା ସଂପୂର୍ଣ୍ଣ ପୋଡ଼ିଯାଇଛି ଏହା ବ୍ୟତୀତ ତିନୋଟି କୋଠା ଅଗ୍ନିକାଣ୍ଡରେ ଭୁଷୁଡ଼ି ପଡ଼ିଛି ଅଧିକାରୀ କହିଛନ୍ତି ଯେ ଆଇପିସି ଧାରା ଦୁଇଶହ ପଞ୍ଚାଅଶୀ ଏବଂ ତିନିଶହ ଛତିଶ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି ସୂଚନା ମୁତାବକ ନଭେମ୍ବର ଚବିଶ ରାତିରେ ଚାନ୍ଦିନୀଚୌକ ଭାଗୀରଥ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା ତେବେ ପଚିଶ ତାରିଖ ସକାଳ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଥିଲା ପରେ ପୁଣି ଥରେ କିଛି ଦୋକାନରେ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା